ଅଞ୍ଚଳରେ ଲଜିଆ 15 ବର୍ଷ ଝିଅକୁ ଗର୍ଭବତୀ କଲା ବାପା। ଥାନାରେ ମାମଲା। କଙ୍କଡ଼ାହାଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ନିଜ ଜନ୍ମ କଲା ଝିଅକୁ ଗର୍ଭବତୀ କରିଛି ପିଚାସ ବାପା। 15 ବର୍ଷର ନାବାଳିକା ଝିଅକୁ 3 ମାସର ଗର୍ଭବତୀ କରିଛି ନରରାକ୍ଷସ ବାପା, ଯାହାକୁ ନେଇ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ବାପା ଜଣଙ୍କ ନିଜ ଝିଅକୁ ଜବରଦସ୍ତି ଦୁଷ୍କର୍ମ କରିଥିଲା। ଏପରିକି ବାରମ୍ବାର ଅଭାବନୀୟ ଭାବେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେବା ପରେ ଘଟଣା ଏବେ ସାମ୍ନାକୁ ଆସିଛି। ପୀଡ଼ିତା ନାବାଳିକା ଝିଅର ବୟାନ ରେକର୍ଡ କରି ତାଙ୍କୁ କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା କରାଯାଇଛି। ସେପଟେ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଅଧିକ ତଦନ୍ତ କରୁଛି କଙ୍କଡ଼ାହାଡ଼ ପୁଲିସ। ଶନିବାର ସକାଳ 10ଟାରେ ଏ ସମ୍ପର୍କରେ ଅଙ୍ଗନୱାଡ଼ି କର୍ମୀଙ୍କର ପ୍ରତିକ୍ରିୟା। ମୋ ନାଁ କାମିନୀ ସେଠୀ, ମୁଁ ବାଲିସାହି ଅଙ୍ଗନୱାଡ଼ିର କର୍ମୀ ଅଟେ। ଆମର କିଶୋରୀ ବାଳିକା ମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ଅଛି, ଆଦିବା ପ୍ରୋଗ୍ରାମ। ସେଥିରେ ଆମେ କିଶୋରୀ ବାଳିକା ମାନଙ୍କୁ ଡାକିକିନା ମିଟିଂ କରୁ। ସେଥିରେ ତାଙ୍କର ହାଇଜିନିକ ବିଷୟରେ ଆମେ ତାଙ୍କୁ ଜଣାଉ। ତାପରେ ସେ ପିରିୟଡ଼ ବିଷୟରେ ବି ଆମେ ପଚାରୁ, ପ୍ରତ୍ୟେକ ମାସରେ ପିରିୟଡ଼ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସେମାନଙ୍କୁ ପଚାରିବାରୁ ସମସ୍ତେ କହିଥିଲେ କି ଆମେ ପିରିୟଡ଼ ହେଉଛି ବୋଲି। ସାନଟା ଝିଅଟି କହିଲେ କି ନାଇଁ ମୋର ପିରିୟଡ଼ ବନ୍ଦ ହେଇଛି। କେବେଠାରୁ ନା ରଜଠାରୁ ବନ୍ଦ ହେଇଛି। ଆଗରୁ ଏମିତି ବନ୍ଦ ହୁଏକି ପଚାରିବାରୁ କହିଲେ ନାଇଁ ଆଗରୁ ବନ୍ଦ ହୁଏନି, ଆଉ ରଜଠାରୁ ହେଇଛି। ତାପରେ ଏ ବିଷୟରେ ମୁଁ ଆମ ସୁପରଭାଇଜର ମ୍ୟାଡ଼ାମ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆମର ଅଛନ୍ତି ଯିଏ ଏନ୍ଏମ୍ ଦିଦି, ସିଏ ତ ମ୍ୟାଡ଼ାମ ଏମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାରୁ ସେମାନେ କହିଲେ କି ନାଇଁ ତାର ପିରିୟଡ଼ଟା ଚେକ୍ କରିବା ପାଇଁ। ସେଇଥିପାଇଁ ସେମାନେ କିଟ୍ ମାଧ୍ୟମରେ କିଟ୍ ଦେଇଥିଲେ, କିଟ୍ ଦେଇକି